କରୁଛି ଲଢ଼େଇ। ଶଳା ଶଳା କଜଳି ପତରେ ଭଜଳ ତୁ ତ ଏକାବେଳେ ଆସିଲୁ ସିଧା 8ଟା ଏକା ମାଡ଼ ଫାଡ଼ ଯାହା ହେଲା ହେଲା ଏବେ କାହିଁ ଠିଆଲୁ ଆବେ ଆଜି ଏଠି କହିଦଉଛି ଭଲରେ ସୁଧୁରି ଯା ନହେଲେ ଜାଣିଛୁ ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି। ଶୁଣୁ ହାଲିଆ ହେଇଗଲିଣି ଝାଳ ଫଳ ବି ବାହାରୁଥିଲା ଶୁଖିଗଲାଣି ବୁଝିପାରୁଛୁ ନିଶା ବି ଡରିଲା ନାହିଁ ଟିକେ ରହି ଅନେଇଲୁ ବଳ ଫଳ ବି ଆଉ ନାହିଁ ଡାଉନ୍ ହେଇଗଲା ଖାଲି ଯିବି 2ଟା କୁଆଡ଼େ କ'ଣ କହିଲୁ ଭେଣ୍ଡର ସ୍ପାଇଟ୍ 2ଟା କୁଆଡ଼େ ପାର୍କ ପାଖରୁ ବୁଲେଇ ଦେଇକି ଆସୁଛି ଆଗ ତୋ କଥା ବୁଝିବି ତାପରେ ତମ 2 ଜଣ ମଦ ପିଇଛେ ସା ଭଣ ଭଣ କରୁ କୋଉଠୁ ପିଇଛୁ ସେଇ ଯୋଉ ରାତି ଅଧରେ ଯୋଉ ଭାଟି କରୁଛି ଜାଣିଛୁ ଅଣୁସୁଦିଆ ଘରେ ପୁଣି ସେଟା ଗୋଟେ ମାଛ ଆଣି ପୁରେଇଛୁ ଭୁଲି ଯାଇଛୁ ତାକୁ ନେଇକି ଯା ନେଇକି ଯା ହଁ ଯା ମଦ ପିଇକି ତୁ ଚାଖଣ କରିଦଉ ଯା ଆବେ ଯାବେ ଯାବେ କାହିଁକି ଦେବିନି ରେ ମା ଆରେ ତୁ ତ ଏ ଘରର ଲକ୍ଷ୍ମୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ମୋ ଘରେ ଉଭା ହେଇଛନ୍ତି ମୁଁ ଏ ସୁଯୋଗ ହାତ ଛଡ଼ା କରିବି କେମିତି ଖାଲି ଖାଲି ଏଇ ସୁମନଟାକୁ ଯାହା ଡରରେ ମା ବାପା ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ମୁଁ ହେଉଛି ଏ ଘରର ବଡ଼ ବୋହୂ ଆଉ ବଡ଼ ବୋହୂ ହିସାବରେ ସୁମନକୁ ପାଠକୁ ଆଣିବା ଆଉ ଏ ଘର ସଜାଡ଼ିବା ସବୁ ଦାୟିତ୍ୱ ହେଉଛି ମୋର। ମଉସା ରାନୀ ଉପରେ ମୋର ଭରସା ଅଛି ମଉସା ତମେ ଦେଖିବ ମଉସା ମୋ ରାନୀ ନା ଏ ଘରକୁ ସୁନା ପରି କରିଦେବ। ଏଇ ରାନୀ ତୁ କେବେ ଡରିଯିବୁନି ସବୁବେଳେ ମନେ ରଖିଥିବୁ ତୋର ଏ ଭାଇ ଶିବାଟା ତୋ ପାଖରେ ସବୁବେଳେ ଛାଇ କରି ରହିଛି ହେଲେ ପୁଣି କାନ୍ଦୁଛୁ ନାଇଁ କାନ୍ଦ ନା କିଛି ହବନି ତୋର ମୁଁ ଆସୁଛି ମଉସା ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି ଆରେ ଲୁହ ଆରେ ଆସିବାର ଅଛି ଯଦି ଏକୁଟିଆ ବେଳେ ଏ ଗହଳି ଭିତରେ ଆସି ତୁ ମତେ ଉପବାସ କରନା ରେ ମୋ ପିଠି ଚାପୁଡ଼େଇ ଦେଇ ଲୁହ କହିଲା କଣ କରିବି ବନ୍ଧୁ ଏତେ ଗହଳି ଭିତରେ ତତେ ଏକୁଟିଆ ଦେଖି ମୁଁ ଆଉ ରହିପାରୁନି ବାସ୍ ଏତିକି କଥାରେ ମୁଁ ବୁଝିଗଲି ମୁଁ ଏକା ଏ ନିଜର ମରୁଭୂମିରେ ମୁଁ ଏକ ବାଟ ଅଜା ବାଟ ଏଟିଏ ଆରେ ଲୁହ আরে তবে তো মোর প্রকৃত বন্ধু কারণ কারণ অন্ধার নিস্তব্ধ নীরবতা ভিতরে তবে মো সাচ তবে মো সাচ তবে মো সাচ জানিছি জীব মো বিচ্ছদরে তুমি কেতে যে ছটপট হউথিব হেলে মু ତମ ବିଚ୍ଛେଦରେ କ'ଣ ବଞ୍ଚି ପାରୁଛି
ସବୁଦିନ ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ତମକୁ ସିନା କ'ଣ କହିଦେଲି, ହେଲେ ଆଜି ବି ମୋ ମନ ମନ୍ଦିରରେ ବସେଇ ସେମିତି ଦେବତା ଭଳି ପୂଜା କରୁଛି। ନାଇଁ ବନ୍ଦ କର ତମର ସେ ଅଭିନୟ, ତମର ସେ ମାୟାବିନୀର ମାୟା ଜାଲରେ ଛନ୍ଦି ମତେ ଆଉ ଛଟପଟ କରନି। ପ୍ଲିଜ୍ ଜୀବନ, ତମେ ସେମିତି କୁହନି। ମୁଁ ତମକୁ ମୋ ଜୀବନ ଠାରୁ ବହୁତ ଭଲ ପାଏ। ଆଇ ଲଭ୍ ୟୁ ଜୀବନ, ଆଇ ଲଭ୍ ୟୁ। ଆରେ ନାଇଁ ଛାଡ଼ ଛାଡ଼, ତମେ ଦିନେ ମୋ ପ୍ରେମିକା ଥିଲ ସେ କଥା ମୁଁ ଭୁଲି ସାରିଛି। ଏବେ ତମେ ମୋ ବଡ଼ ଭାଉଜ, ଆଉ ବଡ଼ ଭାଉଜ ମା ସମାନ। ଆରେ ଏମିତି କଥା କହିବାକୁ ତମକୁ ତ ଟିକେ ଲାଜ ଲାଗିବା କଥା। ତମେ ତ ମୋର ପ୍ରେମିକ ଥିଲ, ମୋ ଜୀବନ ଠାରୁ ମୁଁ ତମକୁ ଅଧିକ ଭଲ ପାଉଥିଲି। ସେଇଥିପାଇଁ ବାସ ରାତି ସରି ଯାଇଥିଲେ ବି ରୋହନଙ୍କ ସହିତ କୌଣସି ଶାରୀରିକ ସମ୍ପର୍କ ନାହିଁ। ତମେ ମୋ ମଝିଆ ଭାଇର ଶଙ୍କା ସିନ୍ଦୁର ପିନ୍ଧି ତା ସ୍ତ୍ରୀ ସାଜିଛ। ଆଉ ଯୋଉ ସ୍ତ୍ରୀ ନିଜ ସ୍ୱାମୀ ସହ ଦୈହିକ ସମ୍ପର୍କ ନ ରଖି ପର ପୁରୁଷ ସହିତ ସମ୍ପର୍କ ରଖେ, ତାକୁ କଣ କହନ୍ତି ଜାଣିଛ? ବେଶ୍ୟା। ତମ ପାଟିକୁ ଯାହା ଆସୁଛି ତମେ ସେଇଆ କହିଯାଅ, ହେଲେ ତମ ଭଳି ହ୍ୟାଣ୍ଡସମ୍ ପୁରୁଷକୁ ଆଜି ହାତଛଡ଼ା କରି ମୁଁ କେବେ ବି ଭୁଲ କରିବିନି। ପ୍ଲିଜ୍ ଜୀବନ ଆସ, ଛାତିରେ ଛାତି ପ୍ଲିଜ୍ ମତେ କଳଙ୍କିତ କରିଦିଅନି ଭାଉଜ, ପ୍ଲିଜ୍। ନୀନା ଠିକ ସମୟରେ ତମେ ନ ପହଞ୍ଚିଥିଲେ କଣ ହେଇଥାନ୍ତା ମୋର। ଭାଇ ମତେ ବିଶ୍ୱାସ କର ଭାଇ। ରୋହନ ଠିକ ସମୟରେ ନ ପହଞ୍ଚିଥିଲେ କଣ ହେଇଥାନ୍ତା ମୋର। ବେଇମାନ ଲମ୍ପଟ ବିଶ୍ୱାସଘାତକ ଆମେ ନିଜ ମା ସମାନ ଭାଉଜ ସହ ଏମିତି କରିବାକୁ ଚେଷ୍ଟା କେମିତି କଲୁ ରେ? ମୋ କଥା ବିଶ୍ୱାସ କର ଭାଇ, ଏ ଭାଇ ମୁଁ ଏମିତି କିଛି କରିନି। ମିଛ କହି ଫାଙ୍କି ଦେବାକୁ ଚେଷ୍ଟା କରନି ଜୀବନ। ହେ ଜୀବନ, ତମେ ମୋ ଦିଅର ନୁହଁ, ମୋ ନିଜ ପୁଅ ପରି ତମ ବହୁତ ଭଲ ପାଏ। ହେଲେ ତମ ମନଟା ଏତେ ନିଚ ଛି। ତମେ ଯୋଉ ଭଳି ଅବସ୍ଥାରେ ମତେ ଜାବୁଡ଼ି ଧରି ମୋ ଦେହରୁ ଶାଢ଼ୀ ଖୋଲୁଥିଲ, ଠିକ ସମୟରେ ତମ ଭାଇ ନ ପହଞ୍ଚିଥିଲେ କଣ ହେଇଥାନ୍ତା ମୋର। ଆରେ କେତେ ଆଉ ନାଟକ କରିବ? କଣ ତମର ଉଦ୍ଦେଶ୍ୟ? ନାଟକ ମୁଁ କରୁଛି ନା ତମେ ନାଟକ କରୁଛ? ଦେଖୁଛ ରୋହନ, ସମସ୍ତଙ୍କ ସାମ୍ନାରେ ଇଏ ମତେ ବେଜିତ କରିବ। ଜୀବନ ଭାଇ ଭାଇ ମତେ ବିଶ୍ୱାସ କର ଭାଇ। ଆମେ ମୋ ନିଜ ଆଖିରେ ସବୁ କିଛି ଦେଖି ସାରିବା ପରେ ତୁ ମତେ ଫାଙ୍କି ଦେବାକୁ ଆସୁ। ତତେ ଆଜି ମୁଁ ଛାଡ଼ିବିନି। ସେ କଥାଟା ମତେ ନ ପଚାରି ତମ ଗେହ୍ଲା ଦିଅରକୁ ପଚାର। ସେ କଣ କହିବେ? ମୁଁ କହୁଛି ଶୁଣ, କେହି ନଥିବାର ସୁଯୋଗ ନେଇ ତମ ଗେହ୍ଲା ଦିଅର ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରିବା ବସିଥିଲେ। ଠିକ ସମୟରେ ତମ ଦିଅର ନ ପହଞ୍ଚିଥିଲେ କଣ ଯେ ମୋର ହେଇଥାନ୍ତା। ମିଛ କହୁଛୁ ତୁ। ପିଲାଟି ଦିନରୁ ଆଜି ଯାଏ ମୁଁ ତାକୁ ପାଳି ପୋଷି ବଡ଼ କରିଛି। ହଁ। ଆଉ ମୁଁ ଯେତିକି ଜାଣିଛି ମୋ ଜୀବନ କେବେ ହେଲେ ଏମିତି ଭୁଲ କରିନଥିବ। ତମରି ପାଇଁ, କେବଳ ତମରି ମୁହଁ ବଢା ପାଇଁ ସିଏ ଆଜି ନିଜ ମା ସମାନ ଭାଉଜକୁ ବି ଛାଡ଼ିଲାନି। ଆରେ ମୋ ନିଜ ଆଖିରେ ସବୁ କିଛି ଦେଖି ସାରିବା ପରେ କେମିତି ଫାଙ୍କି ଦେବି ମୋ ଆଖିକୁ? ତମ ଆଖି ନିଶ୍ଚୟ ଭୁଲ ଦେଖିଛି। ଏ ରୋହନ, ଆରେ ତମେ କଣ ଜୀବନକୁ ଜାଣିନ? ତମେ କଣ ବିଶ୍ୱାସ କରିପାରୁଛ ମୋ ଜୀବନ ଏମିତି ଭୁଲ କରିଛି ବୋଲି? ହଁ, ଆଖିରେ ଦେଖି ସାରିଲା ପରେ ଫାଙ୍କୁଛ। ତମେ କଣ ଦେଖିଛ? ରୋହନ ଦେଖିଛନ୍ତି। ଆରେ କଣ ହେଇଛି?
ଆଜି ଏ ଘରେ କୋଣ ପାଇଁ ହାଟ ବସି ଭାଇ ମତେ ଆଗ କୁହ ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇର ସ୍ତ୍ରୀ? ମା ତମେ ଆଜି ଏମିତି ପ୍ରଶ୍ନ ମତେ ଏମିତି କାହିଁ ପଚାରୁଛ? କାହିଁକି ପଚାରୁଛି? ଏ ଘରେ କେହି ନଥିବାର ସୁଯୋଗ ନେଇ ତମ ଭାଇ ମୋ ସହିତ ରୋମାନ୍ସ କରିବାକୁ ବସିଥିଲେ। ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ଜୀବନରୁ ମାରିଦେବାକୁ ଧମକ ଦଉଛନ୍ତି। ये केमितिका तुम माया चलो अरे माया चलो रे मु जेमिति चंदी चटपट हे जाउची और विश्वास हे जाउची प्रभु। अरे जीवन अरे मजिया भाउजो जहा कहले ए कथा कोन सत भाई? भाई केबे केबे भालू नाच देखिछ? भालू नाचलिटा भालू ना करे रिंग बाजी जेमती इशारा करे भालूटी सेंती କରିବାକୁ ବାଧ୍ୟ ହୁଏ। भालू नाचली भालू को पचारे ए भालू पटे जाउची और विश्वास हे जाउची प्रभु। अरे जीवन अरे मजिया भाउजो जहा कहले ए कथा कोन सत भाई? भाई केबे केबे भालू नाच देखिछ? भालू नाचलिटा भालू ना करे रिंग बाजी जेमती इशारा करे भालूटी सेंती କରିବାକୁ ବାଧ୍ୟ ହୁଏ। भालू नचली भालू को पचारे ए भालू ए बाबू को चाकरी हबा भालूटी भालूटी मुंडा हले करे भालू नचलीटा भालू को पूरी प्रश्न करे अरे भालू ए माँ को पर्स तू चोरी करिछु बालुटा बालुटा मुंडा हले करे अरे भाई से भालुटा कोन निज इच्छा रे एंती करिताए नहीं रे भालू नचाईर हंटर को देखी भालुर इच्छा न थाई मध्य से ये दर्शक समाज मजा नेउथा। ठीक सेमती ए बुढ़ी असुरीटा ता डिमा डिमा आकी रे चाही बसीची ताई सरारे न नाचिले ना से हमको रक्ताक्त करी दबो भाई और ठीक सही दीपाई ए निरूपाय जीवनटा আজি ये मिछ আজি किछि न करके भी ये दोषरे दोषी साब्यस्त हो जाइछि दोषी साब्यस्त हो जाइछि भाई। एमिति प्रवचन शुणिथिबो ना किछि विचार करिबो? ସିଏ କି ବିଚାର କରିବେ? ସେମାନେ ତ ଭାଇ ପ୍ରେମରେ ଏମିତି ଅନ୍ଧ ହୋଇଯାଇଛନ୍ତି ଯେ ତାଙ୍କୁ ତାଙ୍କ ଭାଇ ଛଡା ଆଉ କିଛି ଦେଖା ଯାଉନି। ରୋହନ ମୁଁ ଆଉ ଏ ଘରେ ସୁରକ୍ଷିତ ନୁହଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଆମ ଘରକୁ ଚାଲିଯିବି। ନାଇଁ ରେ ମା ଭୁଲ ତ ଏ କୁଳାଙ୍ଗାରଟା କରିଛି ତମେ କାହିଁ ଘର ଛାଡ଼ି ଚାଲି ଯିବ? ମୁଁ ଆରି ଭୁଲ ପାଇଁ ଆଜି ଆଜି ଆକୁ ପିଟି ପିଟି ମାରି ଦେବି।
ଯାଉଛି ମାରୁ ମାରୁ ମାରିଦେବି अरे जहाँ आखिर तेरे लुह देखिले तमे कोई कोई ए कांदी पकाउथिलो ए जहाँ ऊपर पत्थर दिए पड़िले तुमको पत्थर पड़ने पड़ी लगे अरे सही भाई को तुम हाथ उठाई मारे मारो छ केमिति ମୁଁ ତାକୁ ମାରୁ ମାରୁ ମାରିଦେବି ସବୁ ବିଶୃଙ୍ଖଳା ଏ କୁଳାଙ୍ଗାଟା ପାଇଁ ତମେ ତାକୁ ଗେଲା ବସର କରି ତା ମୁହଁଟାକୁ ବନେଇ ଦେଇଥିଲ ଆଉ ତମେ କୋ ତାକୁ ଗେଲା ବସର କରିନ ଏ ତମ ଛାତିରେ ହାତ ରଖି ତମେ କୋଣ ବିଶ୍ୱାସ କରୁଛ ମୋ ଜୀବନ ଏମିତି ଭୁଲ କରିଛି ବୋଲି ଏ ବାବା ବଢିଆ ବିଚାର ଚାଲିଛି ଏଠି ଆଉ କଣ ଏ ଲମ୍ପଟଟା ମୋର ସର୍ବନାଶ କରିବାକୁ ଯାଉଥିଲା ଦି ଚାରି ବାର ପକେଇ ଦେଇ ଭାବିଛ ମତେ ବୁଝେଇ ଦବ ନାହିଁ ଶୁଣ ଏ ଲମ୍ପଟଟା ଯଦି ଏ ଘରେ ରୁହେ ତାହେଲେ ଏ ଘର ଛାଡି ମୁଁ ଚାଲିଯିବି ନା ଯୋଉ ଘରେ ମୋ ସ୍ତ୍ରୀ ରହିଛ ସୁରକ୍ଷିତ ନୁହେଁ ସେ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବିନି ନାଇଁ ବୋମା ନାଇଁ ଭାଇ ନାଇଁ ନାଇଁ ଆରେ ଦୋଷ ତ ମୁଁ କରିଛି ତୁ କାହିଁ ଏ ଘର ଛାଡ଼ି ଚାଲିଯିବୁ अरे वो तो बेकारियाटा टोकाटा मोर रोजगार नहीं अरे तू ए घर छाड़ी चली गले मु बंचीबी केमिति कहलु अरे घर चलिबो केमिति घर छाड़ी बरम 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 मु ए घर छाड़ी चली जीवी भाई घर छाड़ी चली गले एते बड़ दुनिया रे तू रहिबु कोठी गायबु कौन आज मु तुमको बाहर को छाड़े देबे केमिति छाड़े देबे भाउजो मु बा बड़ हेई गलेनी आउ तम हाथ को चाहि बसिबिनी मु मारी जो हाथ रे खाई देबी राति अधेरे स्वप्न देखी डरी जाऊरे भयरे प्यार करू मते कुंडे धरू तो मुंड को मु थापुरे नगले तते ठीक से नित हबने रे तते छाड़ नहीं भाई मु आउ राति रे ना स्वप्न देखी डरी जाऊरी तमे माने तम स्नेह ममतार शिकुली रे मते आउ बांधी रखनी मु जानी छी मु जते दिन आगरे देबी सेते दिन भी सुंकला लागी रही तब मते जीवाकू दियो भाई मते जीवाकू दियो जीवन अरे मो कथा टिके सुनो तमे मते जीवाकू दियो मते जीवाकू नहीं ସେଇଟା ଭାଇ ନୁହେଁ ସେଇଟା ଗୋଟେ ଭଗାରୀ ସଂସ୍କାର ଗଣା ନାହିଁ ସେଇଟା ଗୋଟେ କୁସଂସ୍କାରୀ
ଆଉ ତାପରି ପିଲା ଏ ଘରୁ ଚାଲି ଯିବା ଦରକାର। ସେ ଟୋକାର ମୋ ଉପରେ ପ୍ରବଳ ଲୋଭ। ହଁ, ସେ ତା ମୁଣ୍ଡ ପୁରା ଖରାପ ହେଇଗଲାଣି। ତା ମୁଣ୍ଡ ଖରାପ ନ ହୋଇଥିଲେ ମୋ ଭଳି ସୁନ୍ଦରୀକୁ ଦେଖିଲେ ସେ ସମ୍ଭାଳୁଛି କୋଉଠି? ମୁଣ୍ଡ ପୁରା ଖରାପ ହେଇଗଲାଣି। ଆଖିର ଜନ କାନ୍ଦିବା ଆଖିର ଜନ କାନ୍ଦିବା ଭାଉଜ ଆଜିଠୁ ତମେ ଘରେ ଖୁସିରେ ରୁହ। ହେଲେ ଭାଉଜ ଗଲାବେଳେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଉଜ, ମୋ ଭାଇ ଭାଉଜକୁ ଟିକେ ଖୁସି ଦବ, ଟିକେ ଖୁସି ଦବ, ଖୁସିରେ ରଖ। ଆବେ ଯିବାର ଅଛି ତ ଯାଉନୁ, ଏତେ କଣ ଗପୁଛୁ ବେ? ଆରେ ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ। ଆଖିର ଜନ କାନ୍ଦିବା ହେଲେ ଭାଇ ତୁମ ଭାଇ ଭାଉଜଙ୍କ ଆଖିରେ କେବେ ଲୁହ ଦବୁନି ରେ, ଲୁହ ଦବୁନି। ଆଖିର ଜନ ଚାଲିଗଲେ ଏ ଭାଇଟା ତୋର ଆରେ କାଲି ସକାଳୁ ଠାକୁର ପୂଜା ପାଇଁ କିଏ ଆଉ ଫୁଲ ତୋଳି ଆଣିଦବ? ଆଉ କିଏ କହିବ? ଭାଉଜ ମତେ ପଖାଳ ସାଙ୍ଗକୁ ଟିକେ ବଡ଼ି ବେସର ଖୁଆଇ ଦିଅନ୍ତୁ। କିଏ କଥା କହିବ? ମନେ ପକାଇ ଆଖିରୁ ଲୁହ ଝରେଇବ। ମୁଁ ମଧ୍ୟ କଷ୍ଟ ପାଇବି ଭାଇ, ମୁଁ ମଧ୍ୟ କଷ୍ଟ ପାଇବି। କୁଆଡ଼େ ଠିଆ ହୁଅ। ରୋହନ ହଁ ତମକୁ ହଇରାଣ କରିବା ପାଇଁ ନିଶ୍ଚୟ ସେ ବ୍ୟାଗରେ କିଛି ତମର ଦାମୀ ଡକ୍ୟୁମେଣ୍ଟସ ନେଇଯାଉଥିବ। ଆରେ ଦେଖୁନ କିଛି ନାହିଁ ଭାଇ, ମୋ କଥା ଶୁଣ। ଆରେ ଦେଖେଇ ଦଉନୁ। ଝଡ଼ତ ଆସିଲା ସମହିଲା ଭାଙ୍ଗିଗଲା ପାଇଆ ପର୍ଦା ଦୁନିଆ ଦାଣ୍ଡରେ ଅଭିନୟରେ ହେଇଗଲା ସିଏ ଲୋକ दुखी दुख पाए आखिर लूह झराए कपड़े लिखी जाबी आखिर गाना गाने पाए आखिर आखिर जनम कालिम पाई आखिर जनम कालिम पाई
ଆଖିର ଜନମ କାନ୍ଦିବା ପାଇଁ ଆଖିର ଜନମ କାନ୍ଦିବା ପାଇଁ ভগবান ମୁଁ ଏବେ କ'ଣ କରିବି? ସେ ଲୋକଟା କୁକୁର ପରି ମୋ ପଛରେ ଯାଇଛି। କ'ଣ କରିବି ଏବେ? ଘରେ ରହିଲେ ସୁମନକୁ ଭୟ, ବାହାରକୁ ବାହାରିଲେ ଏ ରାକ୍ଷସଟାକୁ ଭୟ। ମୁଁ ଏବେ କ'ଣ କରିବି ଭଗବାନ? ମୋତେ ବଞ୍ଚାଇ ଦିଅ ପ୍ରଭୁ। ଗୋଲାପ ଫୁଲର ବାସ୍ନା ଭଲ। ଇ ବାସ୍ନାରେ ସତରେ ଚୋଖା ମାଲ ଖଣ୍ଡେ ହେଇଛି। କ'ଣ କରିବ? ବିଚରା ସପନାଟା ଭାଗ୍ୟରେ ତୁଳନା ହେବ। ଏ ବୟସରେ ବିଧବା ହୋଇ ଛାତିର ତାତିକୁ ଛାତିରେ ମାରି ତୁ ଯୋଉ ଯନ୍ତ୍ରଣା ପାଉଥିବୁ ସେ କଥା ମୋତେ ଜଣାଲୋ। ଆଲୋ ସେଇଥିପାଇଁ କହୁଛି ଏଠି ଆଖପାଖରେ କେହି ନାହାନ୍ତି। ଚାଲ ଚୁପଚାପ ତୋର ମୋର ଦିଲ ଖୁସ କରିଦେବା ଆଉ ଯିଏ ଯାହା ବାଟରେ ଚାଲିଯିବା। ଏଇ ଭଲରେ ମୋ ରାସ୍ତା ଛାଡ଼ି ମୁଁ ଯିବି। ଆଉ ଯଦି ମୋ ଶିବା ଜାଣିବ ତୁ ମୋତେ ହଇରାଣ କରୁଛୁ ବୋଲି ତ ଛାତିରୁ ସେ କଲିଜା ବାହାର କରିଦେବ। ହଁ ସେଇଟା ତ ଏକା ଉଣ୍ଡିରା ଆଉ ଆମେ ସମସ୍ତେ ମାଇଚିଆ ଚୁଡ଼ି ପିନ୍ଧିଛୁ। ଚୁଡ଼ି ବାଘ ଛୁଆବେ ମୁଁ ଏ ବାଘ ଶିକାର କରିବାକୁ ଆସିଛି ମାନେ ଶିକାର ନ କରି ଜମା ଛାଡ଼ିବନି। ଏଇ ଭଲରେ କହୁଛି ମୋ ରାସ୍ତା ଛାଡ଼। ଯଦି ମୋ ଶିବା ଜାଣିବ ତ ନଖକୁ କାଟି ତତେ ସେ ରକ୍ତାକ୍ତ କରିଦେବ। अबे ता पूर्वरु मो काम बढी साथिबी तो सुनु हां काहे एमिति लखरा देखौछु तोरे छनछनिया बयस ए कनकनिया जौवन तो परी मालसो टिके घसी नले मो पुरुष पणिया मते धिकार करबनी आलो सुनु हां हां भलरे मो रास्ता छाड़ छाड़ कहूचे मो और ता नहले मो पार्टी करे समस्त को डाकी देबी। चित्कार करिबु कर आलो करलु ले ठी तो डाको केही सुनी परिबेनी एठी केवल तू कहबू मु सुनिबी आ मु कहबी तू सुनिबु लो हमें एठी टिके कबड्डी कबड्डी खेलिबालो जाई बोलो हेलो आ कहूची मते छुईबा को चेष्टा करना कहूची ता नहले तू चली जीपु। ए सैंडल देखछु ए सैंडल रे मारी तो मोर नक्शा चेंज कर दे। आए हेलो मोनर कली आलो तो गुलाबी ओठरे रागो जमा शोभा पाउनी मु तते प्रेम करूची तू मते सैंडल देखौछु हेले तू जहा करछु कर मु किंतु आजी तते टिके कोळे रे बसेई जेल करिबी आलो आ अबे सोळा तोते मु भाबितिली तू गोटे दलाल हेले आज देखुची तू खाली दलाल नुहबे ए ए ए ए यार ना बा तू कौन जानिचु
तू शला होचु गोटे पक्का भडुआ आराम जगह अबे शला मोरी खाई मोटा ना तो मरुचु मु चाहिले तोते फांसी गुंटरे झुलाई देबे अच्छा फांसी कुंठे झुले दू फांसी कुंडरे शिवा झुलिब कि तमे झुलिब से कथा समय कहब हेले शिवा आउ तम नालिया कि डरिबार नाही अबे शला बादाम खियाओ किलो दिन थिला 100 टंका पाई मो आगे नांगुल देखी ठिया होतलु आज मो बिलेई मोटे मियाऊ जानिन कि ए कला कोट पिना वाला काहर नहती आगुर लांच खाई कला को धला आ धला कला करतली तम ठार तम सहित मिसी मु अन्याय करतली किंतु एबे से अन्याय विरुद्ध लड़बी तू बाघो सो पुंगा नेउ तू चपन बरमसराय ए बाघोटा पुंजरे तोते रक्ताक्त कर दबो तमे आ बाघ आउ ना अंबिका प्रसाद जगदेव तमे एबे सुगाल मु जदि सदी सबु सत कथा शिवा को कहि दे ताहले तोर कोट्टा मुंड एठी पड़िबो जदि भल गति अछि तो ताहले तू शीघ्र स्थान छाड़ चल जा औ आजिरो ए घटनाटी मने रहिला तुम दीटा को जदि मु ठीक समय कड़ा गंडा करी सुजना सुजी ताले मु अंबिका प्रसाद नुह आसुची जाडू तू केमती कड़ा गंडा करी सुजिबू तू केमती छटपटाई मरिबू समय को अपेक्षा कर हेले शिवा मु एथर आसुची हाँ सुन ए झियर जीवन विपद अछि जदि साहाय्य करिया प्रतिश्रुति दैछु ताहले निज प्रतिश्रुति निजे रक्षा कर मु आसुची लो मां आसु रानी तू एठी कौन करी कह से सुमनटा सबुदिन मद पी आसे मते बारंबार हैरान कला दिन आउ सहितांती सेतिपई मु घर छाड़ी चली आसिली अरे मते तो पचारि परिथंतु मु निजे जाई तोते सेठारु नै आसी थांती भाबिली तते काई बारंबार हैरान करिबी सेतिपई मु आत्महत्या करबा को बाहरितली और रास्ता रे ए राक्षस सो देखा हला अरे निज जीवनटा शेष कर देबू अरे मरी गले की खुशी पाइबू तू आ तू मरी गले तो भाई भाउज बंची पारिबे तो आ तो पाई ए अमनुष्यरु मनुष्य होइतिबा ए शिवाटा बंची पारिबो तो केते सही भी कहो वो सत कहूची रे शिवा एते दुख कष्ट सहीबा को मोर धैर्य नहीं अरे से कष्ट को आमे दी जण जाक भाग भाग करी बांटी नबा शिवा तोर भागे मोर भी भागे हाँ तू जानिचु रानी कौन से अंबिका जगदेवर भौणी नैना तो जीवन भाई मुंडरे गोटे मिछ कलंक लगई तांकु घर बाहर कर देची मो भाई हाँ, मो जीवन हाँ। भाई कोठी अछि से कोठी अछि मो भाई अरे मो पाखे अछंती परा तो किछि भय नाही जीवु जीवु मो साथरे अरे चल तोते देखिले ना से बहुत खुशी जिवे चल शिवा चल पानी बोली भाभी धाए क्या पाई सिया सा मोरी का सुख भाभी जादू किणी भाग जाए दे जाए सी धोखा अखिए कष्ट पाए लुहे बही जाए कपाले लिखी जाबी अखिर जनम कांदी बापाई अखिर जनम कांदी
आज मो सपन वार्षिकी श्राद्ध दिले जो बड़ पुओ कांधे मु श्मशान को जाता दिले जो पुओ मो पाई श्राद्ध हांडी भात बाड़ी था आज बापा मो तापाई श्राद्ध हांडी भात बाड़ुची मु कौन जानी मो सपनटा मत एमती अध बाटर छाड़ी चली बोली नहीं नहीं श्राद्ध हांडी भाती को मुझे रखी ताको अपेक्षा करी श्राद्ध हांडी भात खाइबा को ता प्रेतात्मा निश्चय आसीबो आसिले ताको पचारि कहीं कौन पाई रे बुआ कहीं अध बाटर ठकी मत चली गल पचारि ताको पानी बोले भाभी धाए जहाँ पाए सिया सा मरीचिका सुख भाभी जादू किड़ी बाप जाए दे जाए सीधो अजी कष्ट पाए लहे बही जाए कपड़े चले आखिर जनामा कांदी बापाई आखिर जनमा कांदी बापाई केते दिन आ लुचि छपी बंचिबी घर को फेरी पारुनी कि शांति रे कोठी रही भी पारुनी समस्ते भाभी नहीं छंती ए सपनटा मरी जाइछि हेले मो रानी से कोन मते भूली आउ का सहित घर संसार करुथिबो मो बापा से तो दिन राति मोरी कथा भाभी भाभी गुबुरी गुबुरी कांदुथिबे अरे ये तो मो बापा हेले हेले मशाणी पाखे शोचती कहीं मु बुझिली आज हूँ मोर प्रथम श्राद्ध वार्षिक से मो बापा एटी भात श्राद्ध भात हांडी बाड़ी चाही बसी मते प्रबल भोक 4 दिन हेलानी मु किछि भी खाइनी अरे ए श्राद्ध हांडी भात तो मोरी पाई बुड़ा आइछि मु जाउछि ताकू खाइ देबी हां मु जाउछि ताकू अरे के तू अरे अरे तू मनुष्य ना राक्षस केते श्रद्धारे मु श्राद्ध हांडी भारीथिली मो पुओ पाई अरे तू तो खाई देलु मो पुओटकु उपास रखी देलु आज तो छाड़ीबी ना आज तो छाड़ीबी
କେତେ ଖୋଜିଛିରେ ପୁଅ ତୁ କୁଆଡ଼େ ଯାଇଥିଲୁ? ତୋ ବିନା ନେଇତେ ଗୁମୁରି ଗୁମୁରି କାନ୍ଦୁଛି। ତୋର ପୁଣି ମୋ କଥା ମନେ ପଡ଼ିନି? ମନେ ପଡ଼େ ବାପା, ବହୁତ ହେଲେ ଫେରିବାର ବାଟ ନାହିଁ ବାପା। ଆରେ ମୁଁ ଯଦି ବଞ୍ଚିଛି ବୋଲି ସେମାନେ ଜାଣିବେ ତାହେଲେ ମୋତେ ଜୀବନରୁ ମାରିଦେବେ। କିଏ? କଣ ମାନେ? ତୁ କାହାର କଣ କ୍ଷତି କରୁଛୁ? ହଁ, କିଏ ତୋତେ ମାରିଦବ? ସେ କଥା କହିବାକୁ ମୋ ପାଖରେ ସମୟ ନାହିଁ ବାପା। ଧୀରେ ଧୀରେ ସକାଳ ପାଇବାକୁ ବସିଲାଣି, ମୋତେ ମୋ ଜାଗାକୁ ଫେରିଯିବାକୁ ପଡ଼ିବ। ତାମାନେ ତୁ ମୋ ସହିତ ଘରକୁ ଯିବୁନି? ନାଇଁ ବାପା, ମୁଁ ଘରକୁ ଫେରି ପାରିବିନି। ଘରକୁ ଫେରିବାଟା ହଉଛି ମୋ ପାଇଁ ବିପଦ, ଆଉ ସେ ବିପଦର କାରଣ ହଉଛି ସୁମନ। ମତେ ଯିବାକୁ ଦିଅ ବାପା, ମତେ ଯିବାକୁ। ଠିକ ଅଛି, ତୁ ଯଦି ଯାଉଛୁ ଯା, ତାହେଲେ ମତେ ବି ସାଥିରେ ନେଇଯା। ଆରେ ସେ ମଣିଷଟା ପାଖରେ ରହି ରହି ମୁଁ ହଳ ନିଶ୍ୱାସୀ ହେଇଗଲି। କୁଆଡ଼େ ଯିବ ବାପା? ଆରେ ତମକୁ ନେଇ ମୁଁ କୋଉଠି ରଖିବି? ଆରେ ମୁଁ ତ ଗୋଟିଏ ଯାଜା ବରଟିଏ, କୋଉଠି ରହୁଛି, କଣ ଖାଉଛି, ମୋ ନିଜର ଠିକଣା ନାହିଁ। ତମକୁ ନେଇ ମୁଁ କୋଉଠି ରଖିବି? ତାହେଲେ ମତେ ତୋଟି ଯିବି ମାରିଦେ। ବାପା ବହୁତ ସହିଗଲେ, ଆଉ ସହିପାରିବିନି। ତୋ ବିନା ଗୋଟାଏ ମୁହୂର୍ତ୍ତ ମୁଁ ରହିପାରିବିନି ରେ। ତୋ ବିନା ଗୋଟାଏ ମୁହୂର୍ତ୍ତ ମୁଁ ରହିପାରିବିନି। ଅପେକ୍ଷା କରିବାକୁ ପଡ଼ିବ ବାପା। ଏ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏ ଘନ ଅନ୍ଧାର ଧୀରେ ଧୀରେ ଅପସରିବାକୁ ବସିଲାଣି। ଆଉ ଅଳ୍ପ ଦିନ ଧୈର୍ଯ୍ୟ ଧର ବାପା, ଦେଖିବ ସବୁ ଠିକ। ହେଲେ ବାପା, ମୋ ରାଣୀ ଏବେ କୋଉଠି? ବେଚାରୀ ହତଭାଗିନୀଟା, ତୋ ମରିବା ଖବର ଶୁଣିବା ପରେ ତା ଭାଇ ଭାଉଜ ତାର ଅନ୍ୟତ୍ର ବାହାଘର ଠିକ କରିଦେଲେ। ହେଲେ ତାର ଏକା ଜିତ୍, ସେ ତ ସ୍ମୃତି କି ସାରା ଜୀବନ ସାଇତି ରଖି ବଞ୍ଚିଯିବ ପଛେ, ହେଲେ ଅନ୍ୟତ୍ର ବାହା ହବ ନାହିଁ। ଆଉ ସେଥିପାଇଁ ସେ ଆମ ଘରକୁ ଆସିଥିଲା। ହେଲେ ସେ ଅମଣିଷ ସୁମ ତାକୁ ରଖେଇଦେଲା। ବିଚାରୀଟା ଘର ଛାଡ଼ି ଚାଲିଗଲା। ତାମାନେ ମୋ ରାଣୀ ଏବେ ମୋ ଫେରିବା ବାଟକୁ ଚାହିଁ ବସିଛି। ହେ ଭଗବାନ, ଆଜି କାହିଁ ମୋତେ ମୋ ରାଣୀ କଥା ବେଶୀ ମନେ ପଡୁଛି। ତାକୁ ଭାରି ଟିକେ ଦେଖିବାକୁ ଇଚ୍ଛା ହଉଛି, ହେଲେ ତାକୁ କୋଉଠୁ ପାଇବି? ବାପା, ମୁଁ ଏଥର ଆସୁଛି ବାପା, ତମେ ଧୈର୍ଯ୍ୟ ଧର। ତମ ସୁମନ ତମ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ ବାପା, ନିଶ୍ଚୟ ଫେରିବ। ସପନ, ଆରେ ଯାଉଛି ତ ଯା, ହେଲେ ମୁଁ ମଲା ପରେ ମୋ ମୁହଁରେ ଟିକେ ମୁଖାଗ୍ନି ଦବାକୁ ଆସିବୁ ରେ। ঝড়টা আসিলা বাতাস বহিলা ভাঙি গলা পাইয়া বসা দুনিয়া দণ্ডরে সভি কলাগরে হেই গলসি লোক দুঃখী দুঃখ পাই আখিরুলা লোহ ঝরাই কপালে লেখি যাবি আখিরা জানা কাঁদিবা পাই কাঁদিবা পাই ও শালা
घना ଜାତିରେ ସବାଖିଆ ପାଇକେ ମଣିଷ ମାରେ ଆଉ ସେଇ ପଇସାରେ ହାଣ୍ଡିଆ ପି ନାଚେ ତାଫେଇଆ ତାଫେଇଆ कुआड़े चली गलु रो मोर खेल ए सुईटार ना तमे एठी तुरा कथा आज भारी मन पड़िला लो किलो तू के स्कूल टाइम रु केते गिला करिछि तुई साली मुके न कही एठी बिया हेई गलु से साला अंबिका प्रसाद मुके ठकी देई तुके एठी बिया हे गला देखो घर बहु आउ घर स्त्री मु तुम सह जाई परिबी हेलो तू जीवनी तो न जा हेले मु आइछि माने तुके टिके गिला करबी बना जब जब इच्छा हबो मु एमती चली आसबी खुपाए खुपाए खुपी चली जाऊ मुके प्रबल ओहो तमे बुझना काई की एबे मो बड़ जाई घरे अछि मो देड़सरंकर फेरिबा समय हे गलानी रोहन मध्ये ऑफिस रु फेरदिबे आलो तू डरछु के मु शॉर्ट करमी शॉर्ट के चली जीबी मुरा देहरे ताती हंडिया निसरे मुई मस्को मोर को राजा ओहो हमको जदि के असुंजत अवस्था रे देखि दबो ताले मो बेला खराब पड़ जीवो आलो तू डरछु के कोई साला पर्सन तुके आखि उठाइबनी आ जो साला तते आखि उठाई देखिबो मुई तार आखि ताड़ी नेनी आलो हा आलो मुआ हा ओहो एगुडा घर ना बेश्या कोठी ओ बहु ना गुडा बारंगना काई मु एमिति कोन कोली कि मु तुमको बारंगना परी लागिली कहलो मो आखि सामने सब देखि सला परे तमे मते फांकी दो बसछ ओ भाई रोहन को बाई तमे पर पुरुष सहित देह बिकुच आज मो रोहन आसु मु ताको सब कथा कहि देबी कोनटा करबो जे कोनटा करबो अरे काढा कहबो अरे रोहन को काढा कहबो जा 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 तो भाई की जा कहबो से मोर काढी दो मु देखि देबी काटी देबी पूरा भाई को एक कटारी रे कड़कड़ करी काटी देबी ना भुसुरिया मो घरे पसी मो भाई जान दबु ए जगन को तू चिरेनु ए जगन थरे मुंडू को पीता चोटिले सिए तत्ते अनेलु जा जा कौन करिया कथा करिबु मु देखिबी जा बे कौन कहलु मु देखुची या ऊपर आजी माड़ हवा थय ठीक अछि देखु पूरा पूरा माती जी हेला पूरा माती जी पूरा हां हां ये तोड़ा
ଏଇଟା ତ ପୁରା ଗୋଲାପ ଅଛି। ଭାଇ ଖୁମ୍ପିବାକୁ ଇଚ୍ଛା ହଉଛି କି? ଆଲୋ ଦେଖିବାକୁ ଏତେ ସୁନ୍ଦର, ଶୁଙ୍ଗିଲେ କେନ୍ତା ବାସ୍ନା ହବ ଯେ। କଣ କରିଯିବେ ସରକାର? ଏଇ ଏଗୁଡ଼ା କଣ ମଣିଷ? କାହିଁକି ତମେ ଏମାନଙ୍କ ସହିତ ଲାଗୁଛ? ଆରେ ଏତେ କଷ୍ଟ ସହିବାକୁ ତମକୁ କଣ ଭଲ ଲାଗୁଛି? ଚାଲି ଯାଅ। ଯମୁନା ଲୋ, ଏ ଲୋକଟା ଏ ବୋହୂ ସହିତ ଅନୈତ ସମ୍ପର୍କ ରଖୁଥିଲା। ଆଉ ମୁଁ କହିବାରୁ ସେ ମୁଁ ସବୁ ଜାଣିଛି, ସବୁ ଜାଣିଛି ମୁଁ। ଆରେ ରୋହନ ତ ତାକୁ ମୁଣ୍ଡରେ ମୁଣ୍ଡେଇଛି। ଆଉ ଇଏ ତା ମୁହଁରେ ଏମିତି ମାୟା ଜାଲ ବାନ୍ଧି ଦେଇଛି ଯେ କୋଉଟା ସତ କୋଉଟା ମିଛ ସେ କିଛି ବି ବୁଝିପାରୁନି। କିଛି କରିବେନି। ଆଉ ତମେ କାହିଁକି ପାଟି କରୁଛ? ବରଂ ସବୁ ଦେଖି ଶୁଣି ତମେ ଚୁପ୍ ରୁହ, ଚୁପ୍ ରୁହ ତମେ। ତାହା ବୋଲି ଏ ଘରଟାକୁ ରଙ୍ଗ କୋଠି କରିଦବ? ମୁଁ ଏକଥା ସହିବି କେମିତି? ଯଦି ନ ସହି ପାରୁଛୁ ସାଲା ମୁଇଁ ତୋର ଆଖିଟାକୁ ଫୁଟେଇ ଦେବି। ଆଖି ଥବ ଯେ ଦେଖିମୁ। ଶୁଣ, ମୋର ଜବ ଇଚ୍ଛା ହବ ମୁଁ ଏମିତି ଆସିବି ଆଉ ନେନାକୁ ଖୁମ୍ପାଏ ଖାଇକି ଯିବି। ତୁଇ ସାଲାଟା ସବୁ ଦେଖି ନ ଦେଖିଲା ଭଳିଆ ହବୁ। ଅନା ଘୁଷୁରିଆ, ହଁ ବେ କନା ଘୁଷୁରିଆ, ଜାତିରେ ସବାଖିଆ। ଭଲରେ କହିଲେ ବଢିଆ, ବେଲରେ କହିଲେ ନାଚେ ମୁଁ ତାଥେଇଆ। ତମେ ଦିଟା ମୋ ପାଇଁ କବାବ ମେ ହୋତି। ତମେ ବୁଢ଼ାବୁଢ଼ୀ ଏ ଘରେ ଥିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରି ପାରିବିନି। ଆଜି ଆସନ୍ତୁ ରୋହନ, ତମ ବିଚାର କରିବି, ତାପରେ ଯୋଗ ଦେବି। କଣ ହେଇଛି ନା? ମୁହଁଟା ଶୁଖି କଳା କଳା ପଡିଯାଇଛି। କଣ ହେଇଛି? ଖାଇନି ପିଇନି କିଛି କରିନି। ମୁଁ ଆଉ ଏ ଘରେ ରହିବିନି କି ଏମାନଙ୍କ ଟର୍ଚର ମୁଁ ଜମା ସହିପାରୁନି। କଣ ହେଇଛି? ଜାଣିପାରୁନ ମତେ ଏମାନେ ଟର୍ଚର କରୁଛନ୍ତି। ଖାଲି ଆଜି ନୁହଁ, ମାନେ ତତେ ଟର୍ଚର କରୁଛନ୍ତି? ଏ ଘରକୁ ଆସିଲା ଦିନ ମତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦଉନାହାନ୍ତି। ଏମାନେ କଣ ତତେ ଟର୍ଚର କରୁଛନ୍ତି? କଣ ହେଇଛି ନେନା? ରୋହନ, ଆରେ ନେନାକୁ ମ୍ୟାରେଜ କରିବା ପୂର୍ବରୁ ଯାହା ସବୁ କଣ୍ଡିସନ ଥିଲା ସେ କଥା କଣ ଭୁଲିଗଲ? ଆରେ ମୋ ଭଉଣୀଟା ଟିକେ ଖୁସିରେ ରହିବ ବୋଲି କୋଟିଏ ଟଙ୍କା ଖର୍ଚ୍ଚ କରି ତା ଘର ପାଇଁ ନର୍ସିଂ ହୋମଟେ କରେଇଦେଲି। ହେଲେ ଏଠି ଆସି ଦେଖୁଛି ଛି ଛି ଛି। ଆରେ କଣ ହେଇଛି ନେନା? କଣ ଆଉ ହବ? ତମ ଭାଇ ମତେ ଚା ମାଗିଲେ, ଚା ଆଣିବା ଟିକେ ଡେରି ହେଇଗଲା ବୋଲି ତମ ଭାଇ ମୋ ଚୁଟିକି ଘୋଷାଡ଼ି ଦେଖୁନ କଣ କେମିତି ମାରିଛନ୍ତି। ଆଉ ତମ ଭାଉଜ ଖଣ୍ଡକୁ କମ କି? ଦେଖୁନ କେମିତି କେଟେ କେଟେ ଅକ୍ଷର ଅନେଇଛି। ମତେ ଏଇ ଠେଙ୍ଗାରେ ପିଟି ପିଟିଇଲ ବୋଉଲ। ଆରେ ତୁ ତ ଏଡେ କେବେ ଛାଇ ଏତେ ବଡ ମିଛ କଥା କହିବା ପୂର୍ବରୁ ତୋ ଜୀବନ ଟିକେ ଅଟକି ଗଲାନି। ଧର୍ମ ସହିବନି ତତେ। ଓହୋ ତମେ ଚୁପ କର। ସେ ଖାଲି ମିଛ କହୁଛି ଆଉ ତମେ ମାନେ ସବୁ ସଚିଆ। ଚାଲ ନैନା, ଆଜି ତମ ଦି ଜଣଙ୍କର ମୁଁ ଡିଭୋର୍ସ କରେଇ ତତେ ଅନ୍ୟତ୍ର ବାହା ଦେବି। ରୋହନ, ଆଜିଠାରୁ ତମର ସେ ନର୍ସିଂ ହୋମ ଯିବା ମଧ୍ୟ ବନ୍ଦ। ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ଆରେ ନେନା ସହ ମୋର ଡିଭୋର୍ସ ହେଇଗଲେ ସାଙ୍ଗସାଥି ମାନଙ୍କ ଟାହି ଟପରା ମୁଁ ଆଉ ସହି ପାରିବିନି। ଆଉ ନର୍ସିଂ ହୋମରୁ ମୋତେ ବିଦା କରିଦେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ ଭାଇ, ଅନ୍ଧାର ହେଇଯିବ। ଅମ୍ବିକା ବାବୁ, ଆମ ଭୁଲ ପାଇଁ ମୋ ଭାଇଟାକୁ ଏତେ ବଡ଼ ଶାସ୍ତି ଦେନି। ଅମ୍ବିକା ବାବୁ, ମୁଁ ତା ଭବିଷ୍ୟତ ଗଢ଼ିବା ପାଇଁ ଏ ଜୀବନଟାକୁ ପୁରା କଭର ଦେଇଦେଇଛି। ମୋ ଆଖି ସାମ୍ନାରେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଯିବ, ମୁଁ ଏ କଥା ସହିବି କେମିତି? ଚାଲ ଆମେ ଘର ଛାଡି ଚାଲିଯିବା, ବରଂ କୋଉ ଗଛ ମୂଳେ ଯାଇ ଆଶ୍ରୟ ନେବା। ହେଲେ ଏଠି ରହି ଏମାନଙ୍କ ସୁଖରେ ଆମେ ଭାଗ ବସେଇବାନି। ଯାଉନ କାହିଁକି? ମତେ ମାରିକି
ତୁ ଠିକ କଥା କହିଛୁ ଯମୁନା। ଆମେ ଏଠୁ ଛାଡ଼ିକି ଚାଲି ଯିବା। এই ভাই ମାନଙ୍କର ଖୁସି ପାଇଁ ମୁଁ ଯଦି ଏତେ କରିପାରିଲି, ଏତିକି ଟିକେ ଖୁସି ପାଇଁ ମୁଁ ଆଉ କରିପାରିବିନି କାହିଁକି? ଆଜି ଏ ରାମଚନ୍ଦ୍ରଟା ତା ଭାଇର ଖୁସି ପାଇଁ ଅଯୋଧ୍ୟା ଛାଡ଼ି ବନବାସକୁ ଚାଲିଗଲା। ଘୋର କଳିଯୁଗ। আরে এটি পাপ করছে কিয়ে, শাস্তি পাউছে কিয়ে? সোনিয়া বারিকো ঘর ভঙ্গা টাউটর শুয়া। সোনিয়া বারিকো কেতবেলে ঘর ভঙ্গা টাউটর থেলা, কার বুকু চাবুয়াই ভালু নাচ করুথলা। হেলে আজি তা জীবନରେ বিরাট পরিবর্তন হয়ে যাইছি। এ আউ এ পাপ করিব নাই। আরে তমরি পাই, খালি তমরি পাই মো ভৌণীর জীবন আজ বরবাদ হয়ে গলা। তুমি মিছ সত কই রোহন হাতের মো ভৌণীর হাতটা ছন্দি দেল। আরে সেদিন মু পুণ্য করতেলি, মহাপুণ্য। হেলে শଳା মু সেদিন কেড়ে বড় ভুল করতেলি। কাকা আর তুমি এমনি কোন কହୁଛ? তুমি মানে সমস্তে মিশি কোন নেনাକୁ মোଠୁ ଦୂରି ଦେବାକୁ ଚାହୁଁଛ ନା কোন? তো ଡ୍ୟାସୁ କ୍ୟା କହୁରେ? ଆରେ ତମ ଭଳିଆ ଭାଇ ମାନେ ସମାଜ ପାଇଁ ଅଭିଶାପ। ସୁନ୍ଦରିଆ ଗୋରା ଚମଡ଼ା ମାଇକି ନାଗରେ ସେମାନେ ଆଉ କିଛି ଦେଖନ୍ତିନି। সোনিয়া বারিকো কাকা ତମେ ଟିକେ ଚୁପ୍ ହେଇଯାଅ। ନଇନା ବିନା ମୋ ରୋହନଟା ବଞ୍ଚିବା ଠିକ ହେବନି। ଆଉ ତା ଘର ସଂସାର ଝଡ଼ ଉଠିଲେ ଏଗୁଡ଼ା କାହିଁ ମତେ ଠିକ ଲାଗୁନି କାକା, ଠିକ ଲାଗୁନି। ଆରେ ଭାଇ ଯଦି କାହାକୁ କହିବ ଏ ଦେଖିବାକୁ ଆସ, ଏଇ ଜଗନକୁ ଦେଖ, ମୁଁ ତ କହିବି ଏପରି ଭାଇ ଜଗତରେ ନାହିଁ। ମୁଁ ବୁଝି ପାଉନି ଏ ଘରେ କଣ ସବୁ ହେଇ ଯାଉଛି। ମୁଁ ଏ ଘରେ ଆଉ କିଛି ଦିନ ରହିଲେ ସତ କହୁଛି ମୁଁ ପାଗଳ ହେଇଯିବି, ପାଗଳ পাগল হয়ে যাব নুহ। অলরেডি এমান তোম পাগল করে দেবে। কোন এ দুনিয়ারে ভাই হଉଛି ভাইର বড় শত্রু। ଆଉ ରହିଲା ଏ ଘର ଭଙ୍ଗା ଟାଉଟର সোনিয়া ବାରିକ। ଇଏ ସେମାନଙ୍କ ମୁଣ୍ଡରେ ଭୂତ ଚଢ଼ି ତମ ଲାଇଫଟାକୁ ସ୍ପଏଲ କରିବାକୁ ଚାହୁଁଛି। আরে তম কথা শুনে কাই জগত কেড়বে জড হসিবে। রাতি পাইবাকু অল্প বকি। আরে কিয়ে হীরা কিয়ে মোতি মানিক সবু জড়া পড়িଯିବ যে। কাকা তুমি হଉଛ ବାହାର ଲୋକ, ଆମ ଘର କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଯାଅ ପାଯାଏ ଘରୁ, ପାଯାଏ କହୁଛି। ଥାଉ କାକା, ତମେ କାହାରିକୁ କିଛି କୁହନି। ଆମେ ଏ ଘର ଛାଡ଼ି ଚାଲିଗଲେ ଯଦି ଆମ ରୋହନଟା ଖୁସିରେ ରହିବ, ତାହେଲେ ଆମେ ଏ ଘର ଛାଡ଼ି ଚାଲିଯିବୁ। ଏଇ ଆଉ ଛିଡ଼ା ହେଲ କାହିଁକି? ଆରେ ଏ ଘର ଛାଡ଼ି ଯିବାକୁ ତମର ଇଚ୍ଛା ହଉନି? କାଠି କୁଠା ଦେଇ ଗଢ଼ିଥିବା ବାଇଆ ବସାଟା ଆଜି ଅଦିନା ଝଡ଼ରେ ଭାଙ୍ଗିଗଲା। ମୁଁ କେବଳ ଦେଖୁଛି ତାଳ ଗଛ ବାଙ୍ଗୁରେ ଭାଙ୍ଗି ପଡ଼ିଥିବା ସେଇ ବାଇଆ ବସାର ଭଗ୍ନାଶଟାକୁ। ନାଇଁ ତମେ ଏ ଘର ଛାଡ଼ି କୁଆଡ଼େ ଯାଅନି। ବରଂ ମୁଁ ନେନାକୁ ନେଇ ଏ ଘର ଛାଡ଼ି ଚାଲିଯିବି। ଆରେ এমিতি কেমিতি হব? କଥାରେ ଅଛି ପରା, ଶ୍ୱଶୁର ଘରେ ଜୁଆଇଁ, ଭିଣେଇ ଘରେ ଶଳା, କୁକୁର ସମାନ। ভাই একদম ঠিক কইছেন। শ্বশুর ঘরে জয় রইলে কোন কোন মানিব? ছি কুকুর ভলিয়া লাগিবনি। ନାଇରେ ପାଗଳା, ତୁ ଏ ଘରେ ରହ। ବରଂ ମୁଁ ତୋ ଭାଉଜକୁ ନେଇ ଘର ଛାଡ଼ି ଚାଲି ଯାଉଛି। ତୁ କାହିଁକି ମୋ ଆଖିର ଲୁହକୁ ଆକୁ ଦବୁ? ବରଂ ମୁଁ ମୋ କରମକୁ ନେଇ ଏ ଘର ଚାଲି ଯାଉଛି। জীব তো জীব কাই হাঁ ধরু। ଏଠି ପରା ଆଖିର ଜନମ କାନ୍ଦିବ ପାଇଁ। पानी भूल भाभी धाए जहाई सियासा मरीचिका सुख भावी जादू किड़ी पा जाए दे जाए सीधो अखिए
ଆଖିର ଜନା କାନ୍ଦିବା ପାଇଁ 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 ଅକାମନ ଚାଲ ଯିବା ଚକାନୟନ ଦେଖିବା ବାଟରେ ବାଟ ମଙ୍ଗଳା ବେରି ନେତ୍ର ପଖାଳିବା ଅକାମନ ଚାଲ ଆଉ ରହିବିନି ঘরে রহবি নাই ঘরে রহবিনি পুরা মঠুকু চালিযি আরে কথারে অছি আগ মুহকু ঝিও জন্ম বেলে সবু দুঃখ সরি যায় হেলে বজারি টকি মো জইকি যেমিতি কହୁছি সে সেমতি করুছি এমানে খাইবে মটন মু খাইবি হাড় আরে এমানে খাইবে মাছ মু খাইবি কଣ୍ଟା আরে এমানে খাইবে বাসমতি অরুয়া চাউল ভাত মু খাইবি আম টিকি বিপিএল চাউল আউ রহিবি পুরা মঠকু চাইবি পুরা মঠকু শ্বশুর শ্বশুরজি আর টিকে ইଆଡେ আস ଆଉ କାହିଁ ପଛରୁ ଡାକୁଛୁ ମୁଁ ତ ମଠକୁ ବାହାରି ଯିବି ଆଉ ମଠରେ ଯାଇ କଣ କରିବ ଏଠିକି ଆସ ଡାକିଲେଣି ଯଦି ଯାଉଛି ଆଉ ଆସ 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 ଲୋ ଆସ ଆସ ଆୟୋ ଶ୍ୱଶୁରଜି ଜୀବନ ସାରା କେତେ ଘର ଭାଙ୍ଗିଛ କେତେ ଝିଅଙ୍କ ଜୀବନ ନଷ୍ଟ କରିଛ ଆଉ ଚିପ ଟଙ୍ଗାରେ ଯୋଉ ଚଳୁ କରିଛ ଶଳା ତା ଭୋଗ ଭୋଗିବନି ହଁ ପଳେଇବ କଥାରେ ଅଛି ଉଆ ଧନ ଥୁଆ ଇଏ ତମେ ଯୋଉ କର୍ମ କରିଛ ତମ କୁକର୍ମର ଫଳ ତମେ ଭୋଗିବନି କଣ ଆମେ ଭୋଗିବୁ ଏରେ ଶଳା ବୁଢା ଯାଉଛୁ ତ ଯାଉଛୁ ସେ ଶଳା ହାଣ୍ଡି ଷ୍ଟୋଭ କୁଆଡେ ନେଇ ଯାଉଛୁ ସେଗୁରା ସବୁ ଆମେ କିଣିଛୁ ଥୋ ଆରେ ତୁ କିଣିଥିଲୁ ନାହିଁ ତୁ କିଣିଥିଲୁ ଆରେ ଟଙ୍କାଟା ପଇସା ନାହିଁ ତୁ କିଣିଥିଲୁ କେତେବେଳେ ବା ଆରେ ଏ ଓଗରେ ଚଢି ଗଞ୍ଜି ଯୋଉ ପିନ୍ଧୁ ସେ ମୋ ପଇସା ଚୋରି କରି କରିଛୁ ହଉ କହୁଛୁ ଯଦି ହାଣ୍ଡିରେ କିଛି ରଖି ଦଉଛି ହେଲା ଥୋ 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 ସେରା ସବୁ ଥୋଇ ଯା ଆଉ ଏ ଧୋତିଟା ବି ରଖି ଦଉଛି ତା ଭିତରେ ଅଣ୍ଡରୱେର୍ଟା ଅଛି ବି ରଖି ଦଉଛି ନେଇ ଶଳା ଏ ଶଳା ମୁତି ଦେଇଛି ବୋଧେ ଶଳା ଦୁର୍ଗନ୍ଧ ଗନ୍ଧଉଛି ଶଳା ଆକୁ ନେଇକି ଗଲେ ଆମ ଗାଁରେ ଯୋଉ ବୁଲା କୁକୁର ଗୁରା ଶଳା ତାକୁ ବି ଛୁଙ୍ଗିକି ଶଳା ତତେ କାମୁଡ଼ି ଦେବେ ଅନେଇଲୁ ଆଉ ଯୋଉ ବାତେରା ଛତରା ଟୋକା ତତେ ଢେଲା ପଥର ମାରି ଶଳା ତ ତାଳୁ ଫଳୁ ଫଟେଇ ଦେବେ ଆଉ କୁକୁର ନେଲୁ ଭିଡ଼ିକି ନେଇ ତୋ ଯୋଉ ଓଳମ
ସେଗୁଟାକୁ ଶଳା ଛିଣ୍ଡେଇ ଦେବେ ଛିଣ୍ଡେଇ ଆରେ ସେଇଟାକୁ ନେଇ ଯାଉନୁ ତୋ କାମରେ ଲାଗିବ। ଛି ଛି ବୁଝିଲେ ବାପା ଓଲୋ। ତମେ ଗୋଟେ କାମ କର ଅଣ୍ଡରୱେରଟା ପିନ୍ଧି ଦାও ହେଲେ ନୂଆ ଧୋତିଟା ଆମକୁ ଦେଇ ଦିଅ କାହିଁକି ନା ତମ ମରିବା ଖବର ପାଇଲେ ସେଇଟା ଆମେ ତମ ଉପରେ ଘୋରେଇ ଦେବୁ ଏ ଦବ କଣ ମ ମୁଁ ନେଇ ଓଷାରେ ନେଇଯା ଜୟ ପୁଅ ତୁମେ କାହିଁ ଠିଆ ହେଲ ଝିଅ ତ ଧୋତି ଖୋଲିକି ନେଇଗଲା ଆଉ ଏ ଅଣ୍ଡରୱେରଟା ଅଛି ତମେ ନେଇଯାଅ। ଛି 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 ଶଳା ମୁତିକି ଯୋଉ ତାକୁ କଣା କରିଛୁ ଶଳା ଆକୁ ଆମ ଯୋଉଠି ଫୋପାଡ଼ିଲେ ବି ଶଳା ବୁଲା କୁକୁର ନେଇ ତାକୁ ନା ଶଳା ତୁ ପିନ୍ଧିକି ନେଇଯା ତାକୁ ଯା ପଳା ପଳା ବେ ଏଠୁ ଦଇବରେ ତୁ କଣ କଲୁ ଏଇ ଅନ୍ୟାୟ ଉପରେ ଯୋଉ ଟଙ୍କା ସଞ୍ଚୟ କରିଥିଲି ସେଇମାନେ ମୋତେ ପଛରେ ଦହବଜ କରି ମାରୁଛନ୍ତି ମୋ ଘରୁ ବିଦା କରୁଛନ୍ତି। ହଉ ମୁଁ ଯାଉଛି। ଯାଇନୁ ବାପା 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 ଜଷ୍ଟ ୱେଟ୍ ଆସ ହେଇଟି ବାପା ତମେ ଏଇଠି ଠିଆ ହେଇଯାଅ ଟିକେ ଖାଲି ବସ ବାପା ଧଇଲ ଦି ହାତରେ କେତେ ସୁନ୍ଦର ଦେଖାଯାଉଛ ଏଇଠି ବାପା ପୁରୀ ବଡ଼ଦାନରେ ଏମିତି ଧରି ଠିଆ ହବ ବିଶ୍ୱାସ କର 5 ମିନିଟ୍ ତମ ହାଣ୍ଡି ଫୁଲ ହେଇଯିବ ନାଇଁ ତୁ ରଖିଥା ଖେଚଡ଼ି କରିକି ଖାଇବୁ ମୁଁ ଯାଉଛି ହେଲା। ଖେଚଡ଼ି କରି ଖାଇବି ଶଳା ଯାଇନୁ ନା ଯିବାକୁ ଇଚ୍ଛା ହଉନି ବା ଆଉ ଯାଉନୁ ହେରେ ଯୋଉ ଦୁଦିଆ ଖରାବେଳଟା ହେଇଛି କେମିତି ଯିବି ସେ ତଳ ପାଟଣା ଘନ କି ଅନାମକୁ ଡାକନ୍ତି ତା ଅଟେରେ ମୁଁ ପଳେଇବି। କାଇଁ ଟଙ୍କା କିଏ ଦବ ଏ ବାଗୁ ହେଇକି ମାଗୁନୁ ହଁ କାହିଁ ଏ ଟଙ୍କା ଏ ବଇନା ଦବ ହେଇ ଦେଖିଲ ଭଲା ଏ ଶୁଖିଲା ଘରେ ମୁଁ କାଇଁ ପଇସା ଖର୍ଚ୍ଚ କରିବି ହେଇଟି ବାପା ତମେ ଗୋଟେ କାମ କର ପଦ୍ମଚରଣ ଯାନରେ ପଳାଅ ନହେଲେ ଲକ୍ଷ୍ମୀ ବସ ଯାଉଛି ବା 500 ନେଇକି ପଳା ଆଲୋ ତୁମ ଝିଅ ନା ତୋ ବୋଉ ଆଉ କାହାଠୁ ଜନ୍ମ କରିଥିଲା ସେ କଥା ବୋଉ ଛଡାଲେ କହିବ କେଡେ ବାର ଜାତିଆ ଛୁଆଟା କିରେ କେଡେ ବାର ଜାତିଆ ଛୁଆଟା ଏଇଠି 12 ଜାତିଆ ଛୁଆ ମୁଁ ରହିଥା ମୁଁ ଦେଖଉଛି 15 ଜାତିଆ ଛୁଆ କେମିତି କରନ୍ତି ପେଣ୍ଡୁ ଧର ବହେ ରାତି ତାକୁ ମାରୁଛ କାହିଁକି ମାରି ପକେଇଲେ ଆଜ୍ଞା ମାରି ପକେଇଲେ। ଏଇଟା ଟ୍ରେଲର ତା କର୍ମ ପାଇଁ ଏଟା ଟ୍ରେଲର ଦେଖେଲୁ ତାପରେ ଶଳା ଫିଲ୍ମ ଦେଖେଇବୁ ଫିଲ୍ମ ଦେଖ ତାଙ୍କ କର୍ମ ପାଇଁ ସେ ଆଜି ଅନୁତପ୍ତ ସେ ଆଉ ସେ ଘର ଭଙ୍ଗା ଟାଉଟର ନୁହେଁ ସମାଜ ଆଖିରେ ସେ ଜଣେ ଭଲ ମଣିଷ ଦାନ ଧର୍ମ ପାଇଁ ସେ ସମାଜରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି ଏଇ ନିଅ ଯଦି ମୁଁ ମିଛ କଥା କହୁଛି ତାହେଲେ ପେପର ଦେଖ ପଢ଼ ନିଅ ଝିଅ ବାପା ଓଲୋ ଯାହା ହେଇଛି ଆମର ଭୁଲ ହେଇଛି ଆମକୁ କ୍ଷମା କରିଦିଅ ଏବେ ଆଉ ରାଗିକି ବାହାରକୁ ଯାଅନି ଏବେ ଭିତରକୁ ଚାଲ ଆମେ ତମକୁ ମଟନ ଚିକେନ ସବୁ ଦବୁ କଣ ପୁଣି ଭିତରେ କୁଟିବ ନା କଣ? ଆପଣଙ୍କୁ ଆଜି ଆମେ ଗୁରୁ ବୋଲି ପୂଜା କରୁ ହଉ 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 ଆମର ଭୁଲ ହେଇଯାଇଛି ସବୁ ସମୟର ଖେଳ ସମୟର ଚକ ଆମକୁ ଯୁଆଡ଼େ ନେବ ଆମେ ସିଆଡ଼େ ଯିବା ତମେ କୋଉଠି ଅଛ ଥରେ ଆସି ଦେଖି ଯାଅ ତମ ବିନା ତ ମୋ ରାନୀ ଏଠି କେମିତି ବଞ୍ଚିଛି ଆଖିର ଲୁହ କୋଠରେ ବି ସେ ଖାଲି ଗୁମୁରି ଗୁମୁରି କାନ୍ଦୁଛି ସତ କହୁଛି
ତମର ସେଇ ମିଠା ମିଠା କଥା ଆଉ ତମ ଚେହେରା ସବୁବେଳେ ଯେମିତି ମୋ ଆଖି ଆଗରେ ନାଚି ଯାଉଛି। ରାନୀ ତମେ ତୁମେ ବଞ୍ଚିଛ? ହଁ ମୁଁ ବଞ୍ଚିଛି। ମତେ ସେଦିନ ଘନା ଘୁଷୁରିଆ କଥାରେ ପଡ଼ି ସେ ଶିବା ଗୁଣ୍ଡାଟା ମାରି ମାରି ଅଚେତ କରିଦେଲା। ତାପରେ ନେଇ ସେ ନଈରେ ମତେ ଫିଙ୍କିଦେଲା। ନଈ ସ୍ରୋତରେ ଭାସି ଭାସି ମୁଁ ଏକ ଶବରପଲ୍ଲୀରେ ପହଞ୍ଚିଲି। ସେମାନେ ମତେ ନୂଆ ଜୀବନ ଦେଲେ। ତାମାନେ ସେ ଶିବ ମୋଠୁ ମୋ ସଖା ସିନ୍ଦୁର ଛଡ଼ାଇ ନେଇଥିଲା। ମୋରି ପାଖରେ ରହି ମୋ ସହିତ ଅଭିନୟ କରୁଥିଲା। ରାନୀ ତମେ ଯାଇ ବାହା ହେଇନ। ତମେ ତମ ଆରମ୍ଭ ଆଉ ତମେ ହିଁ ମୋ ଶେଷ। ତମେ କୁହ ଏ ପ୍ରତିଶ୍ରୁତିର ମୁଁ ହରି ଯାଇଥାନ୍ତି କେମିତି? ରାନୀ ମୋ ଜୀବନ ଉପରେ ମୋର ଭରସା ନାହିଁ। ସେ ଘନା ଘୁଷୁରିଆର ଲୋକମାନେ ଯେଉଁଭଳି ଡାହାଣା କୁକୁର ଭଳି ଖୋଜୁଛନ୍ତି କେବେ ନା କୋଉଦିନ ମତେ ମାରିଦେବେ। ପ୍ଲିଜ ରାନୀ ତମେ ଅନ୍ୟତ୍ର ବାହା ହେଇଯାଅ। ନା ତମେ ଏଇଠି ରହିବ, ମୋରି ପାଖରେ ରହିବ। ମୁଁ ଦେଖିବି ତମକୁ ମୋଠୁ କିଏ ଚଢ଼େଇ ନେବ। ତମେ କୁଆଡ଼େ ଯିବନି, କୁଆଡ଼େ ଯିବନି। ସେମାନଙ୍କ ହାତ ବହୁତ ଲମ୍ବା ରାନୀ, ଆମେ ତାଙ୍କୁ ପାରିବାନି। ସେମାନେ ଚାଲିଗଲେଣି ରାନୀ। ମୁଁ ଏଥର ଆସୁଛି, ମୁଁ ଏଥର ଆସୁଛି ରାନୀ। ସପା ତୁ ମୋ ତୁ ମିଶିଗଲେ ହେଇଗଲା ପ୍ରେମ। ତମେ ଆଉ କାନ୍ଦନି ରାନୀ। ମୋ ବିଚ୍ଛେଦରେ ତମେ ବହୁତ କାନ୍ଦିଲନି। ତମେ ଟିକେ ଧୈର୍ଯ୍ୟ ଧର ରାନୀ। ତମ ସପନ ତମ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ। ମୁଁ ଏଥର ଆସୁଛି ରାନୀ, ମୁଁ ଏଥର ଆସୁଛି। মতে মারি মারি অধমরা করতেইতলা এই লোক এ ডায়মন্ড তু মোটু মো সকা কিন্তু ছড়াই নেইতিলু আর আজি পর্যন্ত মো সହିତ অভিনয় করতিলু মারি দেবি তোতে মারি দেবি मारी देलो रानी अरे मते तू जीवन रु मारी दे मु तो मरी गले ए दुनिया रु सबो कलंकित अध्याय शेष होई जिवो मारी दे अरे मारी दे मते तू जीवन रु मारी दे नाई रानी सेदिन शिवार किसी भूल नथिला
से बापार ठिकଣା पाई एमती अंध हो गला जे से माने जहा कहउतले तांको कथारे से ओठ बस होतरा मु सत कहूचिल रानी तो शंखा सिंदूर को तोठु आउ केही छड़ाई नहीं पारिबेनी। अरे जो हाथ मु तते विधवा कर देइथिली आजी सेही हाथ रे मु तते सधवा बेसर सजाई देबी लो सधवा बेसर सजाई देबी। सपन सेदिनर भूल पाई शिवा बहुत पछतेछि ताकु तुमे क्षमा कर दियो। ए शिवा मध्य तुमर रक्षा करता मोर भूल है सपन बाबू तबे तबे मते क्षमा करी दियो नचेत मते ए हाथ रे तंटी चिपे शेष कर दियो। अरे नाई शिवा नाई तमे जतबेले तम निज भूल पाई अनुताप करि परिछ ताठुबा बड़ शास्ति आउ कोन अछि। मु तुमको क्षमा कर देछि शिवा मु तुमको क्षमा कर देछि। केवल सेतिक नुहे शिवा मु तुम बापा को मते फेरे आनिछि। बापा हाँ जो संवाद को तुम दिन मारी से सपन बाबू समय बाबू यही सहर में समय बाबू यही तुम बापा समय तमे मोर एते पाखे थाई भी मु तुमको चिन्ही पारि नथिली बापा बरम ए हाथ रे मु तुमको मारी देइतिले तबे तमे मते क्षमा कर दियो बापा तमे मते क्षमा कर दियो नचेत मते हमें तो सब समयर दास समयटा आमको जुआड़े टाणी नब सियाड़े जीवाकू बाध्य। आज मो खुशी मते मिली गला मो रानी मध्य ता खुशी भी फेरी पाइला आउ बाकी रहिला तार से मथारे सिंदूर हाथ रे शंखा। ए सपन बाबू अरे चाहिच कौन तमे मो रानी मथारे सिंदूर हाथ रे शंखा पिंधि ताकू सदोबा बेसरे सजाई दियो आउ जानिच आज ठू मो रानी केबे कहिबनी आखिर जन्म कांदीबा पाई दुख मराती आही गले में मिली गला सुख सिरी दुख मराती आही गले में मिली गला सुख सिरी शंखा साड़ी पिंधी सजाई चले गए धीरे धीरे दुख मराती पाही गलाए में मिली गला सुख सिरी शंखा साड़ी पिंधी सधब सजना
हर सूरज उई जाए कपाळे लेखि जाबी अखिर जना कांदिबा पाई अखिर जना कांदिबा पाई अखिर जना कांदिबा पाई अखिर जना कांदिबा पाई तू मत मिसी गले ये गला प्रेमा तू मिसी गले हे गला प्रेमा আরে মোর ভুল কোন ওইটা তো ভাইর ଆଉ ଭୁଲ ବି ତୋର ତୋ ଭାଇ ଅମ୍ବିକା ଯଜ୍ଞ ପାଇଁ ତୋ ଭଉଣୀର ବାହାଘର ଲାଗିଥିବା ଆଉ ତୁ ଅମ୍ବିକା ଯଜ୍ଞ ଭଉଣୀକୁ ସଟର ଫର ସଟର କରି ଚାଲିବୁ ସେଥିପାଇଁ ତୁ ଆଜି ମରିବୁ ଆରେ କନା ଗୁଟିଆ ତତେ ତରପେଇ ମାରିବ ଆଜି ତୁ ରାମ ନାମ ସତ୍ୟ ହେଇଯିବୁ होला रे होला ए घना घुसरिया मुंडीटा खाइला हेला से खाली किंदिर किंदिर नाचिला अरे दुश्मनी यदि नाई ताले दुश्मनी कर दबा रे साला तोर मझिया भाउजु को टिके गिला कली बोली तोर बड़ भाई मुके ठिंगा रे मारी मुई साली तार आज गुडे कलिजा छिड़ेई देबी ସେ ନାଇଁ ତୁ ମତେ ମାର ନା ଆରେ ମୁଁ ମରିଗଲେ ମୋ ଭାଇ ଭାଉଜ ବଞ୍ଚି ପାରିବେନି अरे सेटा तो मु चाहे ମାନେ आगो तुके मारमी तापर तो बड़ भाई को मारमी तापर से साला रोहन को मु मारमी तापर मु नेना को बिया हेमी ନାଇଁ ନାଇଁ ଘୁଣାଉ ସେ ନାଇଁ ତୁ ତୁ ମତେ ମାରିଦେ ଆରେ ମୋ ଭାଇ ଭାଉଜଙ୍କର କିଛି କଣ ନା ଆରେ ତାଙ୍କ ପାଇଁ ତୁ ମତେ ବଳି ଚଢାଇ ଦେ होला ଆରେ रे ମୋ ଭାଇ होला ଭାଉଜଙ୍କୁ କିଛି କଣ ନା ये साला भाई पेरम देखौची रे साला तोर मझिया भाई तुके घरु तड़ी देला रे तो मझिया भाई तुके तते घरु तड़ी देला तू साला कोन गांधी गोपबंधु को अणनाती ए टागा दिए रे मुई साला घना घुसुरिया जाति रे सौभाग्या ମୋ ମୁଣ୍ଡକୁ ପିତ ଉଠିଲେ ମୁଁ ନାଚେ ତାତେଇଆ ତାତେଇଆ ତାତେଇଆ
ନା ନଈକି ଫିଙ୍ଗି ଦଉ। साला चोर चंडाल छुतिया एई देख से बुढ़ा बुढ़ी दी जण आसुचंदी ताको 1000 टका दे दियो से ता लास्ट को चलाई देबे ता मुंडरे गोटे धला गमछा पका पका ओ बाबू एଠିକି ଆସ। ଆମକୁ ଡାକିଲେ ବାବୁ। ହଁ ତତେ ଡାକିଲୁ। ବାବୁ ଆମକୁ ଡାକିଲେ। ହଁ ତତେ ଡାକିଲୁ। 1000 ଟଙ୍କା ଧ ସେ ଶବଟାକୁ ଜାଳି ଦେ। ଆଉ ଶୁଣ ସେଠି କାଠ ଅଛି କିରୋସିନ ମଧ୍ୟ ବି ଅଛି। ମୁଁ ମଣିଷ ଜାଣିବି। ତମେ କାହିଁକି ବ୍ୟସ୍ତ ହଉଛ କହିଲ? 2 ଜଣ ଯା ମିଶି ଜାଳିଦବା। 1000 ଟଙ୍କା ମିଳିବ। ଆଉ ସେ 1000 ଟଙ୍କାରେ ତମର ଔଷଧ ଖର୍ଚ୍ଚ ହୋଇଯିବ। 4 ଦିନର ଟଙ୍କାଟିଏ ବି ରୋଜଗାର ନାହିଁ। କଣ କରିବା କହିଲ? ହଁ ଦିଅ ସେ ଟଙ୍କା ଦିଅ। ମୁଁ ସେ ଲୋକଟାକୁ ଜାଳିଦେବି। ଲେ ଟଙ୍କା ଏଇ 1000 ଟଙ୍କା ଦ ସେ ଶବଟାକୁ ଦେବି ଦେ ଜାଳି ଦବ। ମୁଁ ଆସୁଛି ଚାଲ ବାବା ଚାଲ ଜାଗା। ଏଇ ଧୀରେ ଧୀରେ ଅନ୍ଧାର ହବାକୁ ବସିଲାଣି। ଚାଲ ଏ ଶବଟାକୁ ଜାଳି ଦେଇ ଗାଧେଇ ପାଧେଇ ଆମେ ପୁଣି ଆମ କୁଡ଼ିଆକୁ ଚାଲିଯିବା। ଏ ଯମୁନା ଜବାନ ଟୋକାଟା ପରି ଦେଖାଯାଉଛି ଲୋ। ହଁ ଆଉ ଦେହ ସାରା ରକ୍ତ ଜୁଡୁ ବୁଡୁ। ହେଲେ କିଏ କାହିଁକି ତାକୁ ମାରିଲା କେଜାଣି? ହେ ଯମୁନା ତାକୁ ଜାଳିଦେବା ପୂର୍ବରୁ ତାକୁ ଟିକେ ଦେଖିଦେବାକୁ ମୋର ଭାରି ଇଚ୍ଛା ନାଇଁ ହଉଛି ନାଇଁ ଲୋ। ନାଇଁ ତମେ ଜମା ଦେଖନି। ଆରେ ଡର ଲାଗିବ ତମେ କାହିଁକି ଦେଖିବ? ହେ ଯମୁନା ଆଲୋ ତୁ ସେମିତି କାହୁଁଛୁ କହିଲୁ? ଆଲୋ ମୁଁ ବା ତୋ ପାଖରେ ନା ଅଛି। ମୁଁ ଦେଖିବି ନାହିଁ। ହଉ ହଉ ରହ ରହ ରହ। ଲାଗିବ ମୁଁ ଜମା ଦେଖିବିନି। ହଉ ରହ ରହ ମୁଁ ଟିକେ ତାକୁ ଦେଖିଦଉଛି। ଆରେ ତମେ କାହିଁକି ଦେଖୁଛ କହିଲ? ଆରେ ଡରିବ କାହିଁକି ଗୋଟେ ଶବଟାକୁ ଦେଖିବ କହିଲ ଆରେ ତମେ? ରହ ମୁଁ ଟିକେ ଦେଖିଦିଏ ମନଟା ତମେ କାହିଁ ଦେଖ ପଛେ। ବିକଳ ହଉଛି। ମୁଁ ଟିକେ ଦେଖିଦିଏ ରହ। ହଉ ଦେଖ ଦେଖ ତମେ। ମୁଁ ଦେଖିବିନି। ଶୁଣିବେ ନାହିଁ ଜମା କୋଉ କଥାରେ। ଡରିଗଲନି? ମୁଁ ମନା କରୁଛି ଦେଖନି ବୋଲି ମୋ କଥା ଜମା ଶୁଣିଲନି। ଡରିଲ? ଯମୁନା ଲୋ କଣ ହେଲା? ହାଲୋ ହାଲୋ ମୋ ଜୀବନକୁ କିଏ ମାରି ଦେଇ ନାଇଁ ଭାଇ ଆଉ ଉଠିବନ ଲୋ ଯମୁନା ଆଉ ଉଠିବନ। ସିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇ ମୋର ଗୋଟେ ଆଖି ଫୁଟିଗଲା ଲୋ ଯମୁନା। ମୋର ଗୋଟେ ଆଖି ଫୁଟିଗଲା।
ହେଇଗଲା ଲୋ। ମୋ ପୁଅ ମତେ ଛାଡି କୁଆଡେ ଯାଇପାରିବନି। ମୁଁ କେମିତି ବଞ୍ଚିବି କହଲ ଯମୁନା, ମୁଁ କେମିତି ବଞ୍ଚିବି ସେ ଆମକୁ ଠକି ଦେଇ କୁଆଡେ ଯାଇପାରିବନି। ମୋ ପୁଅ ମତେ ଏକା କରି କୁଆଡେ ଯାଇପାରିବନି। ଆରେ ଝୁଟରେ ମୁଁ ତତେ ଆଉ ଏକୁଟିଆ କୁଆଡେ ଛାଡିବିନି। ସବୁବେଳେ ମୋ ଫୋନ ତ କାଟି ଘୋଡେଇ ରଖିବି। କୁଆଡେ ଛାଡିବିନି ଯମୁନା। ସବୁ ସରିଗଲା ଲୋ ଯମୁନା, ସବୁ ସରିଗଲା। ହ୍ୟାଲୋ ହ୍ୟାଲୋ, ଯୋଉମାନଙ୍କୁ ହସ ଖୁସି ପାଇଁ ମୋ ଜୀବନଟାକୁ ବଳି ଦେଇଥିଲି, ସେମାନେ ଆଜି ସମସ୍ତେ ମତେ ତୁଣ୍ଟା ବରଗଛ ଖୁସି ଖୁସି ମୋ ଭାଗ୍ୟରେ ନାହିଁ ଲୋ ଯମୁନା, ଖୁସି ମୋ ଭାଗ୍ୟରେ ନାହିଁ। ଏଠି ପରା पड़ी बोली भाभी धाए जहाँ पाई सिया सामरी लिखा सुख भाभी जागू किणी बाबू जाए दे जाए सी धोखा अभी कष्ट पाए बही जाए कपाल लिखी अखिर जना कांदे बापाई अखिर जना कांदे बापाई ସେଦିନ ମତେ ଚକମା ଦେଇ ଏ ଘରୁ ଚାଲି ଯାଇଥିଲୁ, ଆଉ ଆଜି ଆଉ କା ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇ ଚାଲି ନାଇଁ ରେ ମୂର୍ଖ। ଆଉ ତମମାନେ ସବୁ ବାହା ହେଇ ଚାଲିଯିବ, ମୁଁ ଏଠି କଣ ଓଥରା ହେଇ ମରିବି? ନାଇଁ ରେ, ଆଉ ମୁଁ ଆଉ କାହାକୁ ନୁହଁ, ଆଉ ମୁଁ ତ ବଡ ଭାଇକୁ ବାହା ହେଇଛି। ଆଲୋ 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 ଆଲୋ, ସିଏ ପା ମରିକି ତାର 10, 11, 14 ସବୁ ସଇଲାଣି, ତୁ କଣ ତା ବୁଚୁକୁ ବାହା ହେଇଗଲୁ? ନାଇଁ, ଆଉ ମୋ ସପନ ମରି ନାହାନ୍ତି, ଆଉ ମୋ ସପନ ବଞ୍ଚିଛନ୍ତି। ଆଉ ତୋ ପାପର ଭାର ବି ଭର୍ତ୍ତି ହେଇ ସାରିଲାଣି। ଏଥର ମରିବା ପାଇଁ ପ୍ରସ୍ତୁତ ହେଇଯା। ଶାସ୍ତି ପାଇବି ପୁଣି ମୁଁ। ଯାହା ହଉ ଭଲ ଖବରଟା ଦେଲୁ, ବୁଝିଲୁ? ଶୁଣୁ, ଏପଟେ ସପନ ଜୁଇ ଜଳିବ, ଆଉ ଆରପଟେ ତୋ ସହିତ ମୋର ବାସର ରାତି ହବ। ଜୁଇ ଜାଳିବୁ, ନିଶ୍ଚୟ ଜୁଇ ଜାଳିବା ପାଇଁ ଆଗ କାଠ ରେଡି କର। ଲୋ ବାପ, ଆଜି କଣ ସେଠୁ ଚିହିଁକି ଆସି ଡାଇଲଗ ମାରୁଛୁ? ଶୁଣୁ, ତୋ ଡାଇଲଗ ଶୁଣି ଡରିଯିବା ଲୋକ ମୁଁ ନୁହଁ ଲୋ। ହାय ହାୟ ଲୋ ମୋର ବିଉଟି ବିବି, ତୋ ଗୋରା ଦେହରେ ଟିକେ ନିଜ ବରଣକୁ ନିଜ ବରଣ କର ନା। ଛାଡ ମତେ ସୁମନ, ହାଲୋ ଏ, ଆରେ ଏଠି କେହି ନାହାନ୍ତି, ଖାଲି ତୁ ଆଉ ମୁଁ। ଅନେଇଲୁ,
चुपचाप काम सारदवा तू तो वाटरे मु मो सुमन! बाडरे हेलो अबे मा सम्मान भाउज उपरकू खराब नजर पकेइबाकू तो विवेक तो टिके बाधा देलानी कोन काम सरतले आस्तले हिन थांदा माडुआटा तू हां काम सरतले आस्तले थांदा से तू को मो मा पेटर भाई सुनु जम्मो हातरू बंची की आसीछु खास मोरी हातरे मोरी बापाए आजी तते एठी मारिबी या सहित मोर बाहागर देखा माइली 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 शेषर तुम सुमनटा को मारी देलो हाँ ओ से कुलागर तक मारी गई थी बाबा जो कामटा मत बहुत आगुन करिवार थला मैं आज ही कर गई एबे पुलिस आसीबो तुमको अरेस्ट करी थाना को नहीं छी जेल जीवा को प्रस्तुत अछि अरे अरे एई पुओ को पाली पोसी बड़ मनुष्य करथिली भाबिथिली समाज दांडरे निज बापर ना रखिबो हेले एईटा कुलांगार ही गला आकु बंचै रखितले या और केते जण करे खेती करथांता तेणु मु आकु मार देली व्हाट मर्डर करि चुके ए मर्डर मु करछि इंस्पेक्टर गोटे नारी को सुरक्षा देवा को जाई मु मो पुओ को मारी देछि नहीं मते मु मो स्त्री को सुरक्षा देवा को जाई मु आकू मार देछि आपण मते अरेस्ट करी थाना को नहीं चलो नहीं सर ताको मु मार देछि मो निजे को सुरक्षा देबा पई मु ताको मार देछि सर आपण मते अरेस्ट करू सर आपण मते अरेस्ट करू এইটা কো মু এনকাউন্টার করিছি কারণ এইটা গোটা স্মাগলার ও আকু বাধ্য এনকাউন্টার কলে কিন্তু ইন্সপেক্টর কিন্তু जो কামটা মোর করবা দিলা সে কামটা তুমি মান করিছ সেতি পাই মো তরফর ধন্যবাদ আউ রইলে এ অঙ্কর সূত্রধর আউ দুই জন গোটা হলা অম্বিকা প্রসাদ আউ গোটা হলা গৌনবুসিয়া ତମେ କେତେ ଭଲ ସତରେ ତମକୁ ଗୋଟେ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରିବିନି ଡାର୍ଲିଂ ଚଲ ମତେ ତମ ସାଙ୍ଗରେ ନେଇ ଚାଲ ନାଇଁ ଲୋ ମୁଁ ତ ଖାଲି ତମ ଭଳି ସୁନ୍ଦରୀକୁ ପ୍ରେମ କରିଲା ବାଲା ମାନେ? ତତେ ବାହାବା ସପନ ଲୋ ଛମକ ଛରି ଗନା ତାମାନେ ତମେ ମତେ ବାହା ହବନି ଆଲୋ ତୁ ତ ରୋହନକୁ ବିହା ହେଇଛୁ ତାର ଲାଗି ଶଙ୍ଖା ପିନ୍ଧିଛୁ ସୁନ୍ଦର ପିନ୍ଧିଛୁ ମୁଇଁ ତ ଖାଲି ରୋମାନ୍ସ କରି ଗନା এইটা তাহলে তো প্রকৃত পরিচয় কলঙ্কিনী বেশ্যা আরে আজ যাই তো উপরি মায়াবিনীকে মু চিনি পারি নথিলি ମୋର ଭୁଲ ହେଇଯାଇଛି ଏଇ ଥର ପାଇଁ ମତେ କ୍ଷମା ତୋ କଥାରେ ଉଠ ବସେଇ ମୁଁ ଆଉ ଭୁଲ କରିବିନି। ଘରୁ କାଢି ଦେଇଥିଲି ହେଲେ ଆଜି ନେଇ ଆସିଆ ଆଜି ତତେ ଛାଡ଼ିବିନି এই নে
ଦେହରେ ହାତ ଦବୁ ତ ଶାଲାକୁ ଏଇଠି ହାଣି ଦେବି। अबे तू कौन मते हानिबू मु आज तुम दीटा को एठी मारी मारी रक्ताक्त कर देबी। ଏ ଶଳା କୋନା ଫୁସୁରିଆ अबे ମୁଁ ତ ବୋପା କହୁଛି ଶୁଣ अबे तो बापर भाव कार बहुत बड़ी गला खना घुसुरिया और खन श्याम अबे तो छद्म बेसर खेल आज एटी सरीगला आज मु तते ए शिवा तू मते मारि परिबुनी रे तू मोर लोक अछु मते छाड़ी दे मु नेला को नहीं पळेबी। अबे ए शिवाटा को मनुष्य मेसीन सजाई तू बहुत अन्याय करछु आज से अन्यायर पूर्ण छेद करियो। अबे आज किंदिरी किंदिरी नाचिबा हां हां आजा तुके हाने पे तुके ଏଇ ମୋର ଭୁଲ ହେଇଯାଇଛି। ओ परिशोधन नागरिक क्षमा देले से आहुरी केते जन को चोट मारिबो आर तोरी कथार उठ बसई मु मो देवता समान भाई भौजी को घर काढी देली आ शेषर तू प्लानिंग करी मो सान भाई को मारी देलु हेले मु आज तो छाड़ीबिनी। अरे रोहन बहु कुआडे गला अरे ମୋର ଭୁଲ ହେଇଯାଇଛି। କିନ୍ତୁ ଭୁଲ ଆଉ କରିବିନି। ମତେ ରୋହନ ମାରୁଛନ୍ତି ମୁଁ ଆଉ ଭୁଲ କରିବିନି ମତେ ଘରୁ ବାହାର କରନ୍ତୁ। रोहन अरे बहुटा जहाँ तो भूल करची पुण सबू भूल क्षमा अच्छी ना नहीं देख बाबा तू आ ताको मान ना जहाँ है तार भूल है तो भूल स्वीकार कर साराणी क्षमा पुणी आकू ନାଇଁ ରୋହନ ଆରେ ତମେ ତାକୁ ଛାଡ଼ି ଦିଅ। ଆରେ ସେ ତ ତା ଭୁଲ ସ୍ୱୀକାର କରିସାରିଲାଣି। ତମେ ଯଦି ତାକୁ ମାରି ଦିଅ ତାହେଲେ ତମକୁ ଜେଲ ହେଇଯିବ। ଏ ଅବସ୍ଥାରେ ଆମର କିଏ ସାହାଯ୍ୟ ଆମକୁ କିଏ କହିଲ? ଓ ଯା ଜଣେଶ୍ୱରଙ୍କୁ ଭୁଲ ମାଗିଦେଲୁ ଯା। ମୋ ଭାଇ ଆଇଲି ମତେ ବାନ୍ଧି ଦେଇଛନ୍ତି। এইটাকু মো ভৌণী ডাকিবাকু মতে ঘৃণা লাগুছি এইটা মো ভৌণী নুহে ଭାଇ এইটা গোটে কলঙ্কিনী ଭାଇ ମୁଁ ମୋ ଭୁଲ ବୁଝିପାରିଛି। চল ମୋ ସହିତ ଥାନାକୁ ଚଲ ଭାଇ ମୋ କଥା ଟିକେ ଶୁଣ ମତେ କଣ ସତରେ ଥାନାକୁ ନେଇଯିବ? ଥାଉ ଇନ୍ସପେକ୍ଟର ଥାଉ ଆରେ ଯାହା ଏଇ ତ ସମସ୍ୟାର ସମାଧାନ ଅଛି ନା ଆଉ ବହୁ ପିଲା ଯେତେବେଳେ ଭୁଲ ମାଗୁଛି ତାକୁ କ୍ଷମା କରିଦିଅ ବଡ଼ ବାବୁ କ୍ଷମା କରିଦିଅ। ରୋହନ ମୋର ଭୁଲ ହେଇଯାଇଛି। ଏଇ ଥର ପାଇଁ ମତେ କ୍ଷମା କରିଦିଅ ଆଉ ଗ୍ରହଣ କର। ଦେଖିବ ତମ ଘରଟାକୁ ମୁଁ ସଜାଡ଼ି ଦେବି। भाई मोर भूल ही गई भाई मते क्षमा कर दियो।
अंडर अरेस्ट। आज मुक्ति पाईगला ए धरणी कलुष मुक्त होगला ए समाज मत एथर अरेस्ट कर नहीं जातु इंस्पेक्टर नहीं जातु मते हेलो हे हुंडी तू पुणी कांदुचु कहीं अरे से आखिर लुह पोछि दे मो फांसी खुंटे झुलिया परे पूरा तोरी कोले तो पुओ ही जन्म भी शिवा आज ठू आ कहीं कहबेनी आखिर जन्म कांदीबा पाई आखि कष्ट पाए लुह बही जाए कपड़े लेखी जानी आज मोर बाइया बसाटा सजार हो गला हेले मो बाइयाटा धर्मपद परी मुंडी मारी से कला गुमुर पानी रे कुआड़े उभे गला आज ठारू कई कांदीबे नहीं हे आखिर जन्म कांदीबा पाई आखिर जन्म कांदीबा पाई आखिर जन्म